ଆସନ୍ତା 8 ତାରିଖ ଦିନ କୃଷକ ଭାଇମାନଙ୍କ ତରଫରୁ ଯେଉଁ ଭାରତ ବନ୍ଦ ଡାକରା ଦେଇଛି ମୁଁ ଅନୁରୋଧ କରୁଛି ସେମାନେ ହେଲେ ଆମର ଅନ୍ନଦାତା ସେମାନେ ହେଲେ ଆମର ଅର୍ଥନୀତିର ମେରୁଦଣ୍ଡ ତାଙ୍କର ଯେଉଁ ବିଲ୍କୁ ବିରୋଧ କରି ଯେଉଁ ଆନ୍ଦୋଳନ କରୁଛନ୍ତି ତାହା ଯଥାର୍ଥ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ସେଦିନ ସେ ବନ୍ଦକୁ ସଫଳ କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। କଂଗ୍ରେସ ଦଳ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି।